ଚାଲ ଆମେ ନିରଳ ପକ୍ଷିତୟ ଏହି ଅରଣ୍ୟ ମଧ୍ୟରେ ମନ ଭରି କରିବା ବିହାର।
ନାହିଁ ମାମ। ସ୍ୱାମୀ ଅଟନ୍ତି ମୋର ଜଗତର ନାଥ ଆଉ ତାଙ୍କରି ସମ୍ବନ୍ଧେ ମୁଇଁ କରୁଛି ଭ୍ରମଣ ଲୋଡ଼ା ନାହିଁ ମୋର ସେ ରାଜ ସିଂହାସନ ପ୍ରଭୁ ଚାଲନ୍ତୁ ଦୁଇ ମନ ଏକାଠି କରି ଭ୍ରମଣ କରିବା ଏଇ ଦିନ ମଧ୍ୟରେ ଦେଖ ଦେଖ ରଘୁନାଥ ପଞ୍ଚବତୀ ଶୋଭା ବସନ୍ତ ଅପେକ୍ଷା କରି ରହିଛନ୍ତି। ହଁ ପ୍ରିୟ ଲକ୍ଷ୍ମଣ ଅପେକ୍ଷା କରିଥିଲା ଛୁଟିର ମଧ୍ୟରେ ଏଇ ତ ଆସିଲେଣି ଲକ୍ଷ୍ମଣ ଆମରି ପାଖକୁ। ଆସ ଆସ ଲକ୍ଷ୍ମଣ ଚାହିଁ ରହିଥିଲି ତୋର ଆସିବା ବାଟକୁ। କିଛି ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିଛୁ କି ତୁହି? ଯୁଦ୍ଧରେ ଅନ୍ତ ମୋର ଯାଉଅଛି ଚଳିବାକୁ। ନା ପ୍ରଭୁ ଏ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ କିଛି ଯୋଗାଡ଼ କରିପାରି ନାହିଁ। ଲକ୍ଷ୍ମଣରେ ରାତ୍ର ଅନ୍ତେ ଯେଉଁ ରାମଚନ୍ଦ୍ର ହୋଇଥାନ୍ତା ଅଯୋଧ୍ୟାର ରାଜା ସେ ଆଜି
ବିଧିର ବିଧାନ ପାଇଁ କେଉଁ ବ୍ୟବସ୍ଥା ବନବାସ କରୁଅଛି ଅରଣ୍ୟର ଫଳ ଝରଣାର ଜଳ ତାହା ହିଁ ସକଳ ଆମ ପାଇଁ। ପ୍ରଭୁ ଦିଅନ୍ତୁ ଆବେଦନ ତମେ ଶୀଘ୍ର ନିବିଡ଼ କାନରେ ବିନାଶିନୀ ଦୁର୍ଗ ଫଳମୂଳ ମାଂସ ଆଣି ସମାପିତ ତମ ପଦ ତଳେ। ହଁ ବାବୁ ଯାହାକୁ ଅନ୍ୟ ମଧ୍ୟକୁ ହଁ ଯଦି ପାରୁ କିଛି ମୃଗ ମାଛ ଯୋଗାଡ଼ କରିଯିବୁ ତୁମେ। ପ୍ରଭୁ ଦିଅନ୍ତୁ ଆବେଦନ ସର୍ବଶକ୍ତି ଫେରି ଆସନ୍ତୁ। କରୁଛି କଲ୍ୟାଣ ସର୍ବସୁଖେ ଫେରି ଆସ ମୋହରି ପାଶକୁ। ଆସ ପ୍ରିୟ ଅସ୍ତାତଳ ରବି ଲୁଚିଲାଣି ପର୍ବତ ଭରରେ ଯିବା ଆମେ ଏବେ ନିଧିଆ 52 ଟଙ୍କା ପୁରସ୍କାର କରିଛନ୍ତି। ତା ସହିତ ଅପିନି ପ୍ରଜ୍ଞା ରାମ ଲକ୍ଷ୍ମଣ ସୀତା ରୋଲରେ ମୁକ୍ତ ହୋଇ 101 ଟଙ୍କା ପୁରସ୍କାର କରିଛନ୍ତି। ଧନ୍ୟବାଦ। ଦେଖ এই ସୁନ୍ଦର ପଞ୍ଚବଟୀ ବନ ଫଳ ପୁଷ୍ପେ ଭରିଛନ୍ତି ସର୍ବବୃକ୍ଷ ରାଜି କୋଇଲିର କୁହୁକୁ ତାନ ହୃଦୟକୁ ଛେଉ ଯାଇଅଛି ଶୀତ ସକାଳର ପରି ମନ୍ଦ ମନ୍ଦ କହି ଆସେ ଭିନ୍ନ ଭିନ୍ନ ଜାତିର କୁସୁମ ସୁବାସ ପ୍ରାଣେଶ୍ୱର ପ୍ରକୃତିର ଅପୂର୍ବ ସଭାରେ ପରିପୂର୍ଣ୍ଣ ବନ ଭଲର ମୃତ୍ୟୁ ସମୀରଣ ପୁଷ୍ପମାନଙ୍କ ମହମହ ବାସ୍ନାରେ ହୃଦୟ ମୋର ହୃଦୟାନନ୍ଦ ତନୁ ମନ ଦେଖ ଏ କି ଅଦ୍ଭୁତ ଆକର୍ଷଣ। ଚିନ୍ତା ନାହିଁ ପ୍ରିୟ ଆଜିର ମଧୁ ଲଗ୍ନରେ ତୁମକୁ ସଜାଇ ଦେବି ଦେବି ପାରିବୁନି। ଆସ ଆସ ଫୁଲ ରାଣୀ ଫୁଲେ ସାଜି ଦେବି କୁସୁମ ବେଣୀ ଗୋ ଦେଖି
ଶତାନ୍ତି